ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନାଇବା ମିକ୍ସ ଭେଜ୍ କରି, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ଚାହେ ସୋମବାର ହେଉ କି ଗୁରୁବାର, ମିକ୍ସ ଭେଜ୍ କରି ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ତାହେଲେ ଚାଲନ୍ତୁ ଡେରି ନକରି ଆଜି ବନାଇବା ମିକ୍ସ ଭେଜ୍ କରି। ଏଠାରେ ମୁଁ କିଛି ପରିବା ନେଇଯାଇଛି। ଦେଖନ୍ତୁ, ଆଳୁକୁ ଏବେ ଚୋପା ଛଡ଼ାଉଛି, ଚୋପା ଛଡ଼ାଇକି ତାକୁ କାଟି ଦେଇଛି। ଏବେ ଗାଜର ନେଇଛି, ତାକୁ ମଧ୍ୟ ଚୋପା ଛଡ଼ାଇ ଭଲସେ କାଟି ଦେଇଛି। ଏବେ ବାଇଗଣ ନେଇଛି, ବାଇଗଣକୁ ବି ବହୁତ ଭଲସେ ତାକୁ ଧୋଇକି କାଟି ଦେଇଛି। ଏବଂ ବିନ୍ସକୁ ମଧ୍ୟ ଛୋଟ ଛୋଟ କରି ତାକୁ କାଟି ନେଇଛି। କିଛି ଛୋଟ ଛୋଟ ଫୁଲକୋବିକୁ ନେଇ ଫୁଲକୋବିକୁ ତାକୁ ପୋକ ଦେଖି ତାକୁ ସଫା କରି ଭଲସେ କାଟି ନେଇଛି। ଆଉ ଏବେ କ'ଣ ଟିକେ କଖାରୁ ନେଇଛି। ବର୍ତ୍ତମାନ ପରିବା ଗୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରି ତାକୁ ଗୋଟେ ବାସନକୁ କାଢ଼ିଦେବା, ଟିକେ ପରିବା ଗୁଡ଼ାକୁ ଛାଣିଦେବା ଭଲସେ। ଦେଖନ୍ତୁ, ଏଠାରେ ମୁଁ ଛାଣି ଦେଇଛି। ବର୍ତ୍ତମାନ ଆମେ ତେଲ କଡ଼େଇରେ ତେଲ ଟିକେ ରଖିଥିଲେ, ତାହା ଗରମ ହେଇଯାଇଛି। ବର୍ତ୍ତମାନ ସେଥିରେ ଟିକେ ଜିରା ଦେବା। ଦେଖନ୍ତୁ, ଜିରାଟା ଟିକେ ଫୁଟି ଆସିଲାଣି। ଜିରାଟା ଟିକେ ଯେତେବେଳେ ଟିକେ ଫୁଟି ଆସିବ, ସେତିକି ବେଳେ ଆମେ ଧୋଇ ରଖିଥିବା ପରିବାକୁ ଏଥିରେ ଦେବା। ପରିବା ଦେଖନ୍ତୁ, ମୁଁ ଏଠାରେ ଦେଇଦେଲି। ପରିବା ଗୁଡ଼ାକ ଭଲ ଭାବରେ ଟିକେ ଏଠାରେ ଭାଜି ଦେବା, ଯେପରି ସିଝିଯିବ ପରିବା ଗୁଡ଼ା। ଏ ପରିବାରେ ମୁଁ ଟିକେ ଲୁଣ ପକାଇଛି, ତାହା ସିଝିବା ପାଇଁ ଜଲ୍ଦି। ଏଠାରେ ଦେଖନ୍ତୁ, ପରିବାଟି ଦର ସିଝା ହୋଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମସଲା ରେଡ଼ି କରିବା। ଏଥିରେ ମୁଁ ପିଆଜ ଗୋଟେ, ଟମାଟୋ, ରସୁଣ ଏବଂ ଛୋଟ ଅଦା ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିଦେଲି, ବଟାଟା ଦେଖିପାରୁଥିବେ ଏଠି। ସେହି ତେଲରେ, ଯେଉଁ ତେଲରେ ଆମେ ପରିବା ଭାଜିଥିଲେ, ସେଇ ତେଲରେ ଟିକେ ଡାଲଚିନି, ଟିକେ ଗୁଜୁରାତି ଏବଂ ଟିକେ ଅଳେଇଚ କିମ୍ବା ଆପଣଙ୍କ ହିସାବରେ ଗୋଲମରିଚ ବି ନେଇପାରିବେ। ଟିକେ ପିଆଜ ପକାଇ, ଫାଳେରୁ ବି କମ୍ ପିଆଜ ପକାଇ ମୁଁ ଟିକେ ହାଲକା ଫ୍ରାଏ କରିଦେଲି। ପିଆଜଟା ଟିକେ ନାଲି ହେଲା ପରେ ଆମେ ସେଥିରେ, ଦେଖନ୍ତୁ, ଆଗେ ନାଲି ହେଇଯାଉ ଭଲସେ ଟିକେ ପିଆଜଟା। ପିଆଜଟା ଏଠି ଭାଜି ହେଉଛି। ପିଆଜଟା ଭାଜି ହେଇ ଆସିଲାଣି। ଏବେ ଆମେ ମସଲାକୁ ଦେଇଦେବା। ଆରାମସେ ସିମ୍ କରି ତାକୁ ମସଲାକୁ ଦେବା, ନହେଲେ ଗରମ ତେଲ ଆମ ଉପରେ ଛିଟକିକି ପଡ଼ିବ। ମସଲାକୁ ଆମେ ଏଠାରେ ଦେଇଦେଲେ। ସବୁ ମସଲାକୁ ଦେଇ ସାରିଲା ପରେ ସେଥିରେ ଟିକେ ଚଟେଇ ଦେବା ଭଲସେ, ଯେମିତି ଏଇଟା ତେଲ ସାଙ୍ଗରେ ଭଲସେ ମିଶିଯିବ। ଏଠାରେ ଏବେ ଆମେ କିଛି ହଳଦୀ ଗୁଣ୍ଡ ନେବା। ହଳଦୀ ଗୁଣ୍ଡ ଦେଖନ୍ତୁ। ତାପରେ ଆମେ କିଛି ଲଙ୍କା ଗୁଣ୍ଡ, ଆମ ସ୍ୱାଦ ଅନୁଯାୟୀ ଆପଣ ଯେତେ ଲଙ୍କା ଖାଉଛନ୍ତି ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଆମେ ଏଠି ଅଳ୍ପ ଲଙ୍କା ଖାଉ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ୟା ଆପଣ ଚାହିଁଲେ କାଶ୍ମୀରୀ ଲାଲ ମିର୍ଚି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆମେ ପରିବାରେ ଅଲରେଡ଼ି ଲୁଣ ପକାଇଥିଲେ, ସେହି ହିସାବରେ ଲୁଣ ଦେବେ, ନହେଲେ ତରକାରୀ ଲୁଣିଆ ହୋଇଯିବ। ଏବେ କ୍ୟୁମିନ୍ ପାଉଡ଼ର, ଯେଉଁଟାକି ଆମର ଜିରା ପାଉଡ଼ର, ସେଥିରୁ ମୁଁ ଜିରା ପାଉଡ଼ର ଟିକେ ଏବଂ କୋରିଏଣ୍ଡର ପାଉଡ଼ର, ଯେଉଁଟାକି ଆମର ଧନିଆ ପାଉଡ଼ର, ତାକୁ ଦେଇଛି। ଏବେ ମସଲାଟାକୁ ଭଲ ଭାବରେ କଷିବା ଟିକେ ଡେରି। ଯଦି ମସଲାଟା ଏମିତି ପୁରା ଶୁଖା ହେଇଯାଉଛି, ତାହେଲେ ଆପଣ ହାଲକା ହାଲକା ପାଣି ଦେଇକି ମଧ୍ୟ ସେଥିରେ ଟିକେ କଷି ଦେଇପାରିବେ। ମସଲାଟାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ମସଲାଟି କଷି ହେଇସାରିଲାଣି। ଏବେ ମୁଁ କିଛି ଗ୍ରୀନ୍ ମୁଗ ଆଉ ଛୋଟ ଚଣାକୁ ସ୍ପ୍ରାଉଟ୍ କରି ରଖିଥିଲି, ସେ ତାକୁ ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ୟାର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଯେତେବେଳେ ଆମେ ଗୋଟେ ମିକ୍ସ ଭେଜ୍ ବନାଉ, ଆକୁ ପକାଇଲେ ତା'ର ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯାଏ। ନିହାତି ଭାବରେ ଆକୁ ପକାଇ ଥରେ ଟେଷ୍ଟ କରିବେ। ମସଲାଟା ବହୁତ ଶୁଖା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳାଇକି ଟିକେ ଡେରି ତାକୁ ମସଲା ସାଙ୍ଗରେ କଷି ହେବା ପାଇଁ ଟିକେ ଛାଡ଼ିଦେବା, ଯେପରି ମସଲାଟା ତା ଭିତରକୁ ପଶିଯିବ। ମୁଁ ଏଠି କଭର୍ କରିଦେଉଛି। କଭର୍ କରିକି 10 ମିନିଟ୍ ଛାଡ଼ିଦେବି ଭଲରେ। ଦେଖନ୍ତୁ, ଏଟାରେ ଭଲସେ ମସଲାଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଆମେ ଫ୍ରାଏ କରିକି ଯେଉଁ ପରିବାକୁ ରଖିଥିଲେ ତାକୁ ଦେଇଦେଲେ। ତାକୁ ଦେଇକି ଭଲସେ ଚଟେଇ ଦେବା, ଭଲସେ ମିକ୍ସ କରିଦେବା। ଅଲରେଡ଼ି ପରିବା ଆମର ସିଝିକି ଅଛି, ତେଣୁ କିଛି ବି ଟେନସନ୍ ନାହିଁ। ଟିକେ ଡେରି ଆକୁ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼ାଇ ଦେବା, ତା ମସଲା ସାଙ୍ଗରେ ଟିକେ ଭଲସେ ମିଶିଯିବ। 5 ମିନିଟ୍ ହୋଇଯାଇଛି ଆଉ ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଟିକେ ଧନିଆ ପତ୍ର ମୁଁ ପକାଇ ଦେଇଥିଲି, ତାର ଭିଡ଼ିଓ ରେକର୍ଡ଼ କରିପାରିନି। ଦେଖନ୍ତୁ, ଗରମା ଗରମ ମିକ୍ସ ଭେଜ୍ ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.